हेलो फ्रेंड्स, नमस्कार, जय जगन्नाथ। आपमन को समस्त को मो चैनल को बहुत बहुत स्वागत, जहाँ ना है अनिता जेना। तो फ्रेंड्स, यही भिडियो हूँ हिंदू नववर्षर भिड जोटा कि झील से प्रोग्राम पार्टिसिपेट कर ग्रुप तरफ तार भिड कितु जो मैंने मो भिड को देखुं भिड देखा पूर्व आपको रखुचे कि जो मैंने मो भिड देखुं प्लीज मो भिडट को लाइक करूँ, सेयार करूँ, आ सब्सक्राइब करूँ। तो चलत देखा हिंदू नववर्ष जो मैंने पार्टिसिपेट करते झीर ग्रुप रू जाते आठ कौन कौन है से कौन मिलला। तो आम गणे आमंत्रण करमर फेलिसिटेट करने आम गण को आसबे आमर जो सम्मान अच्छा गुरु कीर्ति। तो मुझे जोरदार दरकार दी तो आम गहन जो आम सदस्य मान डाक चाहिए निज अंदाज जोरदार करता दी से समस्त आम समर्थित करने एक मंच को आमंत्रण करवा आम गण को आसपति अजय पुआटा सार जोरदार ताली देवे सुल्ताना जोरदार करता हूं निवेदिता बारायक जोरदार करता हवा दरकार एवं आम गण को आसपति मानस सिंह जोरदार करता हवा दरकार दर्शक बंधु एवं तापर आ सुरेश नायक सर जोरदार निज अंदाज करवाद
ଏବଂ ଅବଲି ପଣ୍ଡା ଆମ ଘରକୁ ଆସୁଛନ୍ତି ସାର୍ଙ୍କ ପାଇଁ ଟିକେ ଝୋଲା ଖାଇଦେବେ ଏବଂ ସର୍ବଶେଷରେ ଆମ ଘରକୁ ଆସୁଛନ୍ତି ପୁଷ୍ପାଞ୍ଜଳି ଦାସ ମ୍ୟାଡମ୍ ତାଙ୍କ ପାଇଁ ଟିକେ ଝୋଟା ତାଳି ହେଇଯାଏ ଶ୍ରୀବନ୍ଧୁ ଏମାନଙ୍କ ଗହଣରୁ ଏମାନଙ୍କ କର କମଳରୁ ତାଙ୍କର ସୁନ୍ଦର ହାତରୁ ଆମ ଗ୍ରହଣ କରିବେ ଗୁରୁ କୀର୍ତ୍ତିର ଆମର ଯୋଉ ଅନନ୍ୟ ପଫର୍ ମାନେ ଅଛନ୍ତି କଳାକାର ମାନେ ଅଛନ୍ତି ସେମାନେ ସମ୍ବର୍ଦ୍ଧିତ ହେବେ ତ ସର୍ବସମୟ ଆସୁଛନ୍ତି ଅଜୟ ବେଡ଼େ ସାର୍ ପ୍ରଥମେ ଆସୁଛନ୍ତି ସୁଶ୍ରୀ ଦୀପାଳୀ ପ୍ରଧାନ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ ସୁଶ୍ରୀ ଦୀପାଳୀ ପ୍ରଧାନ ଟିକେ ଜୋରଦାର କରତାଳି ଦେଇ ଆମେ ସମର୍ପିତ କରାଯାଉଛି ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦେଉ ତାଙ୍କ ପରେ ଆସୁଛନ୍ତି ସୁଶ୍ରୀ ଜିଲ୍ଲାଳୀ ପ୍ରଧାନ ଟିକେ ଜୋରଦାର ତାଳି ହେଇଯାଉ ସୁଶ୍ରୀ ଜିଲ୍ଲାଳୀ ପ୍ରଧାନଙ୍କ ପାଇଁ ଏହାଙ୍କ ପରେ ଆସୁଛନ୍ତି ସୁଶ୍ରୀ ଦୀପ୍ସିକା ଜେନା ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦେବେ ସୁଶ୍ରୀ ଦୀପ୍ସିକା ଜେନା ନେକ୍ସଟ ଶ୍ରୀ ଗୌତମ କୁମାର ବାରିକ ଟିକେ ଜୋରଦାର ତାଳି ଦେବେ ଗୌତମ କୁମାର ବାରିକ ମୁଁ ଆହ୍ୱାନ କରିବି ନିବେଦନ କରିବି ପୁଷ୍ପାଞ୍ଜଳି ମ୍ୟାଡମଙ୍କୁ ଆପଣ ସିଲେକ୍ଟ କରିବେ ଏବଂ ତାପରେ ନେକ୍ସଟ ସୁଶ୍ରୀ ତନିଷା ମଣ୍ଡଲ ସୁଶ୍ରୀ ତନିଷା ମଣ୍ଡଲ ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ ନେକ୍ସଟ ସୁଶ୍ରୀ ଭାରତୀ ନାୟକ ତ ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ଭାସ୍କର ମିଶ୍ର ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ଦେବେ ସେ ଆସୁଛନ୍ତି ମଞ୍ଚକୁ ତ ତାଙ୍କ ପାଇଁ ଟିକେ ଜୋରଦାର ନିଜ ଅନ୍ତରରେ ତାଳି ଦେବା ଭାରତ ଆମର ଭାସ୍କର ସାର୍ଙ୍କର କଳକମଳରୁ ଏବେ ନେବେ ଆମ ଘରେ ଯୋଉ ହେଉଛନ୍ତି କୁନି କଳାକାର ସୁଶ୍ରୀ ଭାରତୀ ନାୟକ ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦେବେ ଆପଣମାନେ ଦେଖୁଥିଲେ ଏଇ କୁନି କୁନି କଳାକାରମାନେ ଯେଉଁମାନେ ତ ଆପରେ ରହିଛନ୍ତି କମଲ ମାଝି ତ ଆପଣମାନେ ଦେଖୁଥିଲେ ଏଇ କୁନି କୁନି କଳାକାରମାନେ ଯେଉଁମାନେ ଆମେ ସମ୍ବର୍ଦ୍ଧିତ କରୁ ଆଜିର ଏଇ ମଞ୍ଚରେ ତ ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଟିକେ ନିଜ ଅନ୍ତରରେ ଜୋରଦାର କରତାଳି ଦିଅନ୍ତୁ ସେ ବନ୍ଧୁ ଆପଣ ଦେଖୁଛନ୍ତି ଆଜି ବିଶ୍ୱଜିତ ପରିଷଦ ତରଫରୁ ବରଣ କରାଯାଇଥିବା ଏବଂ ସର୍ବଶେଷରେ ଆମର ଯିଏକି ଗୁରୁମା ଆମର ମ୍ୟାଡମ୍ ଆମ ଗଣରେ ଅଛନ୍ତି ସୁବ୍ରତ ମହାନ୍ତିଙ୍କୁ ମୁଁ ତାଙ୍କ ପାଇଁ ଚାହିଁବି ଟିକେ ଜୋରଦାର ତାଳି ଦେବେ ସମ୍ବର୍ଦ୍ଧିତ କରାଯିବ ଆଜିର ଏ ମଞ୍ଚରେ ମ୍ୟାଡମ୍ଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ତ ଏହା ହେଉଛି ଅନନ୍ୟ ପଦକ୍ଷେପ ତ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡମ୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର ତାଙ୍କର ନିର୍ଦ୍ଦେଶନରେ ଆଜିର ସମସ୍ତ କଳାକାରମାନେ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଆଗାମୀ ଭବିଷ୍ୟତ ସୁଖମୟ ହେଉ ଏବଂ ସୁଲଳିତ ହେଉ ଏହା ହିଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁଛୁ ଏବଂ ତା ସହିତ କାମନା କରୁଛୁ ଉଜ୍ଜଳ ଭବିଷ୍ୟତ ଏ ସମସ୍ତ କଳାକାର ପାଇଁ ଟିକେ ଜୋରଦାର ତାଳି ଦିଅନ୍ତୁ ସେ ବନ୍ଧୁ ପ୍ଲିଜ୍ ଟିକେ କରିବି ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ତାର ପରଫର୍ମାନ୍ସଟା ଏଥିରେ ବହୁତ ହି ଭଲ ଥିଲା ଏଥରକ ବହୁତ ଭଲ କରିଥିଲା ତେଣୁକରି ତାକୁ ମାନପତ୍ର ସହିତ ସମ୍ବର୍ଦ୍ଧନା କରାଯାଇଛି ସମସ୍ତଙ୍କୁ ତାଙ୍କ ଗ୍ରୁପ୍ରେ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତି ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ